ଗତକାଲି କଳିଙ୍ଗ ଷ୍ଟାଡିୟମରେ ଜର୍ମାନୀ ଓ ବେଲଜିୟମ ମଧ୍ୟରେ ମ୍ୟାଚ୍ଟି ହୋଇଥିଲା। ଦୁଇଟି ଦଳ ପରସ୍ପରକୁ ଦୁଇଟି ଲେଖାଏଁ ଗୋଲ ଦେଇଥିଲେ। ଶେଷ ମୁହୂର୍ତ୍ତରେ ବେଲଜିୟମର ଭିକ୍ଟରଙ୍କ ଗୋଲରେ ମ୍ୟାଚ୍ଟି ବରାବର ସ୍ଥିତିରେ ରହିଥିଲା। ଅନ୍ୟ ଏକ ମ୍ୟାଚ୍ଟି କୋରିଆ ଏବଂ ଜାପାନ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ କି ଜାପାନର ଜମାଣିଆ ଖେଳ ପ୍ରଦର୍ଶନ କରିଥିଲେ ହେଁ କୋରିଆ ଠାରୁ ପରାସ୍ତ ହୋଇଥିଲା 2-1 ଗୋଲରେ। ଦୁଇଟି ଯାକ ମ୍ୟାଚ୍ ଜାପାନ ହାରିଛି। କୋରିଆ ପ୍ରଥମ ବିଜୟ ସହ ପଏଣ୍ଟ ଟେବୁଲର 3 ନମ୍ବର ସ୍ଥାନରେ ରହିଥିବା ବେଳେ ବେଲଜିୟମ 1 ନମ୍ବର, ଜର୍ମାନୀ 2 ନମ୍ବର ସ୍ଥାନରେ ରହିଛି। ଆଗାମୀ ମ୍ୟାଚ୍ ଭାରତ ୱେଲ୍ସ ବିପକ୍ଷରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି। ୱେଲ୍ସ ଦଳ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ରେ ଖେଳିବାକୁ ଯାଉଛି ଏବଂ ପ୍ରଥମ ଥର ସୁଯୋଗ ମିଳିଥିବାରୁ ୱେଲ୍ସ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ଭାରତ ଏହି ମ୍ୟାଚ୍ଟିକୁ ଅଧିକ ଗୋଲ୍ ବ୍ୟବଧାନରେ ଜିତି ପଏଣ୍ଟ ଟେବୁଲର ପ୍ରଥମରେ ରହିବା ପାଇଁ ଚେଷ୍ଟା କରିବ। ପଏଣ୍ଟ ତାଲିକାରେ ଯେଉଁ ଦଳଗୁଡ଼ିକ 1 ନମ୍ବର ସ୍ଥାନରେ ରହିବେ ସେହି ଦଳଗୁଡ଼ିକୁ ସିଧାସଳଖ ଭାବେ କ୍ୱାର୍ଟର ଫାଇନାଲ୍ ଖେଳିବାକୁ ମୌକା ମିଳିବ, ଯାହା ପାଇଁ ଭାରତ ୱେଲ୍ସକୁ ଅଧିକ ଗୋଲ୍ ବ୍ୟବଧାନରେ ହରାଇ 1 ନମ୍ବର ସ୍ଥାନ ଅଧିକାର କରିବା ପାଇଁ ଚେଷ୍ଟା କରିବ। ତେଣୁ ଜୋରଦାର ଅଭ୍ୟାସ ଜାରି କରିଛନ୍ତି ଭାରତୀୟ ଖେଳାଳିମାନେ କଳିଙ୍ଗ ଷ୍ଟାଡିୟମରେ। ଇଂଲଣ୍ଡ ଦଳ ବର୍ତ୍ତମାନ ପାଇଁ ଭାରତ ଯେଉଁ ପଏଣ୍ଟ ତାଲିକାରେ ଅଛି ସେହି ସ୍ଥାନକୁ ଅଧିକାର କରିବା ପାଇଁ ଚେଷ୍ଟା କରିବ। ଯେହେତୁ ଭାରତ ମ୍ୟାଚ୍ଟି ଇଂଲଣ୍ଡ ମ୍ୟାଚ୍ ପରେ ଅଛି, ଇଂଲଣ୍ଡ ମ୍ୟାଚ୍ର ହାରଜିତ୍ ଉପରେ ଭାରତର ଗୋଲ୍ର ବ୍ୟବଧାନ ନିର୍ଭର କରୁଛି। ଯେହେତୁ ଆସନ୍ତାକାଲି ଇଂଲଣ୍ଡ ଓ ସ୍ପେନ୍ର ମ୍ୟାଚ୍ ଅଛି, ଇଂଲଣ୍ଡ ଓ ସ୍ପେନ୍ର ମ୍ୟାଚ୍ ଉପରେ ଭାରତର ସ୍ଥିତି ନିର୍ଦ୍ଧାରିତ ହେବାର ସମ୍ଭାବନା ରହିଛି। ଯଦି ଇଂଲଣ୍ଡ ମ୍ୟାଚ୍ଟିକୁ ଜିତେ ତେବେ ୱେଲ୍ସ ବିପକ୍ଷରେ ଭାରତକୁ 4ଟିରୁ ଅଧିକ ଗୋଲ୍ ବ୍ୟବଧାନରେ ଜିତିବାକୁ ପଡ଼ିବ। ସେଥିପାଇଁ ଜୋରଦାର ପ୍ରୟାସ ଚଳାଇ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସରତ ଅଛି ଭାରତୀୟ ଦଳ। ଆପଣ ଦେଖୁଛନ୍ତି ଟିନେଜ୍ ଡିଜିଟାଲ ନ୍ୟୁଜ୍। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଶେୟାର ନିଶ୍ଚିତ ଭାବରେ କରିବେ।